ସରକାର ଜାଣିବା ଦରକାର କଳାକାର ହେଉଛି ଫୁଲର ମତନ, କଳାକାର ଗୋଟେ ଫୁଲ ପରି। ଆଜ୍ଞା ରାତିରେ ପରିବେଷଣ କରେ ରଙ୍ଗୀନ ଆଲୁଅରେ, ଅନେକ ଦର୍ଶକଙ୍କୁ ଆନନ୍ଦ ଦିଏ। ତାର ଦୁଃଖ କଷ୍ଟ ସହି ତାର ଯେତେ ଅବସ୍ଥା ଥାଏ, ପରିବାର ଦୁଃଖ ଥାଏ, ସବୁକୁ ସେ ପଛରେ ପକାଇ କଳାକାର ମନୋରଞ୍ଜନ ପାଇଁ, ଦର୍ଶକଙ୍କ ମନୋରଞ୍ଜନ ପାଇଁ କଳା ପରିବେଷଣ କରେ। କିନ୍ତୁ ଆଜିକି ବାର ମାସ ହେଇଗଲା, 10 ମାସ 11 ମାସ ହେଇଗଲା, ଆଜି କଳାକାର ଶୂନ୍ୟ, ଖାଲି ହାତରେ ପଡ଼ିଛି, ଖାଲି ହାତରେ ଅଛି। ଅବଶ୍ୟ ତାହା ଠିକ୍, କାରଣ ବିଶ୍ୱକୁ ଯେତେବେଳେ ବିପଦ ପଡ଼ିଲା କଳାକାର ବାଜିବେ କୁଆଡ଼ୁ, ବିଶ୍ୱ ବିପଦରେ ପଡ଼ିଲା, କଳାକାର ବି ବିପଦରେ ପଡ଼ିଲେ, ସେଥିପାଇଁ କିଛି ଆପତ୍ତି ନାହିଁ। କିନ୍ତୁ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଧୀରେ ଧୀରେ ସବୁ ଖୋଲି ଖୋଲି ଚାଲିଛି, ଆଜ୍ଞା ସବୁ ସ୍ୱାଭାବିକ ହେଇ ଚାଲିଛି, କିନ୍ତୁ ଯାତ୍ରା ମଞ୍ଚ ପାଇଁ ପରମିଶନ ମିଳୁନି। ଆଜ୍ଞା 500 ଲୋକ ପାଇଁ ପରମିଶନ ଦେଇଛନ୍ତି, 500 ଲୋକରେ ଆଜ୍ଞା ପରମିଶନ ମିଳିଲେ ଆଜ୍ଞା 500 ଲୋକରେ କଳାକାର ଚଳିପାରିବେ? ତେଣୁ ଆମର ଦାବି ହେଉଛି 2000 ଲୋକଙ୍କ ପାଇଁ ପରମିଶନ ଦିଅନ୍ତୁ।